ମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ଏହି ତିନି କ୍ଷୁଦ୍ର ସାଟେଲାଇଟ୍କୁ 450 କିଲୋମିଟର ଗୋଲାକାର କକ୍ଷପଥରେ ଅବସ୍ଥାପିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ମାତ୍ର କିଛି ସମୟ ଅପେକ୍ଷା ଇସ୍ରୋ ନାଁରେ ଯୋଡ଼ିବା ପାଇଁ ଯାଉଛି ଆଉ ଏକ ସଫଳତା। ଆଉ କିଛି ସମୟ ଭିତରେ ଆଉ କିଛି ମିନିଟ୍ ଭିତରେ ଯଦି ଦେଖିବା ଇସ୍ରୋ ତିନିଟି କ୍ଷୁଦ୍ର ସାଟେଲାଇଟ୍ ଲଞ୍ଚ କରିବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି, ପାଖାପାଖି ଏକ ମିନିଟ୍ର ସମୟ ରହିଛି। ଆଉ କିଛି ସମୟ ଆଉ ମାତ୍ର ଏକ ମିନିଟ୍ରୁ କମ୍ ସମୟ ରହିଛି, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଶ୍ରୀହରିକୋଟା ସ୍ଥିତ ସତୀଶ ଧବନ ସ୍ପେସ୍ ସେଣ୍ଟରରେ ସାଟେଲାଇଟ୍ ଲଞ୍ଚ ଭେହିକଲ SSLV-D2 ମାଧ୍ୟମରେ EOS-07 ଜାନୁସ୍ୱାନ ଓ ଚେନ୍ନାଇର ଆନ୍ତରିକ ଷ୍ଟାର୍ଟଅପ୍ ଦ୍ୱାରା ପ୍ରସ୍ତୁତ ଆଜାଦି ସାଟ୍2 ଲଞ୍ଚ କରାଯିବ। ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ ଏହାର ଚିତ୍ର। ଏହି ତିନି କ୍ଷୁଦ୍ର ସାଟେଲାଇଟ୍କୁ 450 କିଲୋମିଟର ଗୋଲାକାର କକ୍ଷପଥରେ ଅବସ୍ଥାପିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ ବୈଜ୍ଞାନିକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ମାତ୍ର କିଛି ସେକେଣ୍ଡର ଆଉ ଅପେକ୍ଷା ଯେତେବେଳେ ଇସ୍ରୋ ନାଁରେ ଯୋଡ଼େଇବ ଆଉ ଏକ ଇତିହାସ। Beautiful launch of SSLV-D2 EOS-07 on a bright sunny morning. प्रज्वलन और सफलतापूर्ण उत्थापन SSLV-D2 प्रमोचक यान का अपनी उद्दिष्ट कक्षा की ओर SSLV-D2 EOS-07 मिशन। We have confirmation from the range operations director of the normal performance of stage 1, which means close to 2600 kilonewtons thrust. 87 tons of solid propellant burns for 115 seconds. भारत के आजादी के अमृत महोत्सव को दर्शाता भारत का एक और महत्वपूर्ण मिशन दिन के उजाले में दूर तक दिखाई दे रहा है। बहुत से दर्शक आंखों देखा अनुभव लेने यहां उपस्थित हुए हैं। ये अपने आप में एक अविस्मरणीय अनुभव होता है। सभी की धड़कनें तेज। शॉट इज इन मेन ऑटो प्लस 1 मिनट। अपार्ट फ्रॉम द लॉन्च बेस रडार्स, टेलीमेट्री एंड ट्रैकिंग स्टेशंस एट शार, बेंगलोर, ट्रिवेंड्रम आर करेंटली ट्रैकिंग। जैसे जैसे यान ऊपर जा रहा है हम देख रहे हैं इसके सभी तंत्र सामान्य निष्पादन कर रहे हैं और यान निर्धारित दिशा की ओर अपने आप को नियंत्रित करता हुआ आगे जा रहा है। The flex nozzle of stage is imparting the pitch and yaw control functions, whereas the roll control is by fin tip control. ଆପଣମାନେ ଦେଖୁଥିଲେ ଶ୍ରୀହରିକୋଟା ସ୍ଥିତ ସତୀଶ ଧବନ ସ୍ପେସ୍ ସେଣ୍ଟର ଦୃଶ୍ୟ, ଯେଉଁଠି ସଫଳତାର ସହିତ ସାଟେଲାଇଟ୍ ଲଞ୍ଚ ହୋଇଛି ଭେହିକଲ SSLV-D2 ମାଧ୍ୟମରେ EOS-07 ଜାନୁସ୍ୱାନ ଏବଂ ଚେନ୍ନାଇର ଅନ୍ତରୀକ୍ଷ ଷ୍ଟାର୍ଟଅପ୍ ଦ୍ୱାରା ପ୍ରସ୍ତୁତ ଆଜାଦି ସାଟ୍2 ଲଞ୍ଚ କରାଯାଇଛି। ଆପଣମାନେ ଦେଖୁଥିଲେ କାଉଣ୍ଟଡାଉନ୍ ପରେ କିଭଳି ଭାବରେ ତାଳି ମାରି ଯେଉଁ ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ ସେମାନେ ଏହାକୁ ସ୍ୱାଗତ କରିଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସେଠୁ ଅପଡ଼େଟ୍ ଆସୁଛି ଯେ ସଫଳତାର ସହିତ ଏହା ଆଗକୁ ବଢ଼ି ଚାଲିଛି। ଏହି ତିନି କ୍ଷୁଦ୍ର ସାଟେଲାଇଟ୍କୁ 450 କିଲୋମିଟର ଗୋଲାକାର କକ୍ଷପଥରେ ଅବସ୍ଥାପିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଶ୍ରୀହରିକୋଟା ସ୍ପେସ୍ ସେଣ୍ଟର ଯାହା ରହିଛି ସେଠାରେ ବୈଜ୍ଞାନିକମାନେ ମଧ୍ୟ ନଜର ରଖିଛନ୍ତି ଯେ ଏହା କିଭଳି ବର୍ତ୍ତମାନ ଆଗକୁ ନିଜ ଲକ୍ଷ୍ୟ ପଥରେ ବଢ଼ି ଚାଲିଛି।